ବୟସର ଅପରାହ୍ନରେ ଯେବେ ସେ ସଂସାର ମୋହକୁ ତ୍ୟାଗ କରି ମୃତ୍ୟୁ ପାଇଁ ଅପେକ୍ଷାରତ ଥାଏ, ନିଜ ରକ୍ତ ମାଂସ ଦେଇ ଗଢ଼ି ତୋଳିଥିବା ସନ୍ତାନ ସେବେ ତା ମୁହଁରେ ଅନ୍ନ ମୁଠେ ନ ଦେଇ ତାର ଅନାଦର କରିଥାଏ। ନିଜର ସବୁ ଇଚ୍ଛାକୁ ମନରେ ମାରି ସେ ନିଜ ଛୁଆର ସବୁ ମନପସନ୍ଦ ଲାଗି ଜିନିଷ ଆଣିଥାଏ। ସେହି ପିଲା ବଡ଼ ହୋଇ ମା ପାଇଁ ଟିକେ ଔଷଧ ଦେବାକୁ ଚୁକ୍ତି କରିଥାଏ। 4-5ଟି ସନ୍ତାନକୁ ଗୋଟିଏ ମା ହିଁ ଅସୀମ ସ୍ନେହ ମମତା ଦେଇ ବଡ଼ କରିଥାଏ। ମାର ବାର୍ଦ୍ଧକ୍ୟରେ ସେହି ସନ୍ତାନମାନେ ମାକୁ ରଖିବାକୁ ମାସ ମାସର ପାଳି କରିଥାଏ। ଭୁଲିଯାଏ ସେ ତାର କର୍ତ୍ତବ୍ୟବୋଧ, ଦାୟିତ୍ୱ ଆଉ ତାର ମାନବିକତା। ହଜିଯାଏ ତା ମନରୁ ଦୟା, କରୁଣା, ସ୍ନେହ, ପ୍ରେମ ଆଉ ଆତ୍ମୀୟତା। ବାହା କରୁଥାଏ ତାର ପାର୍ଥିବ ଜୀବନର ମୋହ ଆଉ ଯଶ ଜାତିକୁ। ସେ ବାନ୍ଧି ହୋଇଯାଏ ମାୟା ନଗରୀର ମାୟାବିନୀର ସେ ମାୟା ଜାଲରେ। ମନରୁ ଲିଭିଯାଏ ତା ସ୍ନେହମୟୀ ମାର ସ୍ମୃତି ସବୁ। ଯିଏ ଆଣିଥିଲା ଏଇ ଦୁନିଆକୁ ନିଜେ ପହଞ୍ଚି ମରଣ ଦୁଆରେ। ଅନ୍ୟ ହେଲେ ବି ଏ ଅଟେ ସମାଜର ନିଷ୍ଠୁର ବାସ୍ତବତା।